ଭାରତର ମୁସଲମାନ ନେତୃତ୍ୱଙ୍କର ବର୍ତ୍ତମାନ ମଧ୍ୟ ରହିଛି ମଧ୍ୟକାଳୀନ ବର୍ବର ମାନସିକତା, କହିଲେ ପ୍ରସିଦ୍ଧ ଇସଲାମିକ ବିଦ୍ୱାନ ତାରକ ଫତେ। ଏବେ ମଧ୍ୟ ସେମାନେ ଲୁଟମାର, ବେକ କାଟିବା, ପଥର ଫିଙ୍ଗାରେ ବିଶ୍ୱାସ କରୁଛନ୍ତି। ଗଜୱା ଏ ହିନ୍ଦ୍ର କଳ୍ପନାରୁ ବାହାରକୁ ଆସନ୍ତୁ। ଭାରତର ଇସଲାମୀ ନେତୃତ୍ୱ, ଭାରତର ବର୍ତ୍ତମାନର ମୁସଲମାନ ନେତୃତ୍ୱ ଏବେ ମଧ୍ୟ ଦ୍ୱାଦଶ ଶତାବ୍ଦୀରେ ଥିବାବେଳେ ବ୍ୟବହାର କରୁଛନ୍ତି। ସେମାନଙ୍କର ବିଶ୍ୱାସ ଲୁଟମାର କରିବା, ଗଳା କାଟିବା, ପଥର ଫିଙ୍ଗିବା, ଘର ଜଳାଇବାରେ ଅଛି। ବର୍ତ୍ତମାନ ଭାରତରେ ଯେଉଁ ହିଂସା ହେଉଛି ତାହା ବାସ୍ତବରେ ଭାରତକୁ ବିଭାଜିତ କରିବାର ଶକ୍ତିମାନଙ୍କର କାମ ବୋଲି କହିଛନ୍ତି ପାକିସ୍ତାନୀ ଜନ୍ମିତ ଇସଲାମୀ ବିଦ୍ୱାନ ତାରକ ଫତେହ। ତାଙ୍କୁ ଇସଲାମୀ ଇତିହାସର ଜ୍ଞାତା ବୋଲି ମନେ କରାଯାଇଥାଏ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ତାରକ ଫତେହ କହିଛନ୍ତି ଯେ ଭାରତର ମୁସଲମାନ ନେତୃତ୍ୱ ବାକ୍ ସ୍ୱାଧୀନତାକୁ ମାନ୍ୟତା ଦିଏ ନାହିଁ ଓ କୌଣସି ପ୍ରକାର ସମାଲୋଚନାକୁ ବରଦାସ୍ତ କରେ ନାହିଁ। ମୁସଲମାନମାନେ ପଛୁଆ ରହିବାର ଏହା ଏକ ମୁଖ୍ୟ କାରଣ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ନୂପୁର ଶର୍ମାଙ୍କ କହିବାର ଶୈଳୀ ଠିକ୍ ହୋଇନପାରେ, ହେଲେ ସେ ଶିବଲିଙ୍ଗ ଉପରେ କରାଯାଇଥିବା ଆପତ୍ତିଜନକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ଭାରତର ମୁସଲିମ ନେତୃତ୍ୱ ନିଜକୁ ଉମ୍ମା ସହିତ ଯୋଡ଼ିଥାଏ ଓ ଏହା ଦେଓବନ୍ଦୀ ମୁସଲମାନମାନଙ୍କ ହାତରେ ରହିଛି। ତେବେ ଭାରତର ମୁସଲମାନମାନଙ୍କୁ ବୁଝିବାକୁ ପଡ଼ିବ ଯେ ଏବେ ଔରଙ୍ଗଜେବ କିମ୍ବା ତୈମୁର କେହି ଆସିବେ ନାହିଁ। ହିଂସା ପାଇଁ ମଦ୍ରାସା ଓ ମସଜିଦ୍ରୁ ବାହାରୁଥିବା ନେତା ଓ ଦେଓବନ୍ଦୀ ମୌଲବୀମାନେ ଦାୟୀ। ତାରକ ଫତେହ କହିଛନ୍ତି ଯେପର୍ଯ୍ୟନ୍ତ କାଫିର ଶବ୍ଦର ପ୍ରୟୋଗ ହେଉଥିବ ସେ ପର୍ଯ୍ୟନ୍ତ ଭାରତୀୟ ମୁସଲମାନମାନେ ଭାରତୀୟ ହୋଇପାରିବେ ନାହିଁ। ଭାରତର ମୁସଲମାନମାନଙ୍କୁ ଏପରି ନେତୃତ୍ୱର ଆବଶ୍ୟକତା ରହିଛି ଯିଏ ରାଜନୀତି ଓ ରିଲିଜିଅନକୁ ଅଲଗା ରଖୁଥିବ। ଭାରତର ମୁସଲମାନମାନଙ୍କ ମଧ୍ୟରେ ଏପରି ଚିନ୍ତାଧାରା ରହିଛି ଯେ କୟାମତ ସେଯାଏ ଆସିପାରିବ ନାହିଁ ଯେପର୍ଯ୍ୟନ୍ତ ଭାରତର ସମସ୍ତ ହିନ୍ଦୁକୁ ହତ୍ୟା ନ କରାଯାଇଛି ଓ ସମସ୍ତ ମନ୍ଦିରକୁ ଧ୍ୱସ୍ତ ନ କରାଯାଇଛି। ଏହା ହିଁ ହେଉଛି ଗଜବା ଏ ହିନ୍ଦ୍ର ପରିକଳ୍ପନା ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଭାରତର ମୁସଲମାନମାନଙ୍କୁ ଅସାଦୁଦ୍ଦିନ ଓବିସି ପରି ନେତାମାନଙ୍କୁ ହଟାଇ ତାଙ୍କ ସ୍ଥାନରେ ଆରିଫ ମହମ୍ମଦ ଖାନ୍ ପରି ନେତାମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ସେ କହିଛନ୍ତି ଯେ ଆରବର ଶେଖ୍ମାନେ ହାଇଦ୍ରାବାଦରୁ ଛୋଟ ଛୋଟ ନାବାଳିକାମାନଙ୍କୁ ଇସଲାମ ନାମରେ କିଣି ନେଇଯାଇଥାନ୍ତି, ସେତେବେଳେ ଅସାଦୁଦ୍ଦିନ ଓବେସିଙ୍କ ପରି ନେତାମାନେ ଚୁପ୍ ରହିଥାନ୍ତି। ଓବେସିଙ୍କ ପରି ନେତାମାନେ ଭାରତକୁ ଇସଲାମୀ ରାଜ୍ୟ ବୋଲି ମନେ କରିଥାନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।